ପବିତ୍ର ଅଯୋଧ୍ୟା ଧାମରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ବିଗ୍ରହ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ତା ପାଇଁ ସାରା ଭାରତରେ ଅଖଣ୍ଡ କାର୍ଯ୍ୟକ୍ରମ ଚାଲୁ ରହିଛି ପିପିଲି ବ୍ଲକର ଆମେ ଆଜି ଭଗବାନ ନୃସିଂହନାଥ ନୂଆ ଶାସନ ଗାଁରୁ ନିମନ୍ତ୍ରଣ ପତ୍ର ଦେଲୁ ସେଠି ଭଗବାନଙ୍କୁ ନିମନ୍ତ୍ରଣ ଦେଲା ପରେ ଅକ୍ଷତ ଚାଉଳ ବଣ୍ଟନ କରାଗଲା ତା'ପରେ ପରେ ଆମେ ମଇନପିଢ଼ି ଚଉଦମାଣ ଗାଁରେ ମଧ୍ୟ ରାଧାକୃଷ୍ଣ ମନ୍ଦିରରେ ନିମନ୍ତ୍ରଣ ପତ୍ର ଦେଲୁ এব আমি অষ্টশম্ভু মহদেৱ নিক নিকটেৰে উপস্থিত ৰছোঁ এই নিমন্ত্ৰণ দিয়া গেল এই মহিলা ভক্তৰ আনন্দ উল্লাস দেখি বহুত খুচি লাগিলা সেনে স্বাগত কলে আমি অনুৰোধ কৰোঁ জানুৱাৰী বাইশ দিন সকািষ ভোজন কৰিব সৈতে লিপা পোছা কৰি পূজা অৰ্চনা কৰোঁ পূৰ্ণকুম্ভ বছা আৰু দীপাৱলীৰ ପର୍ବ ପାଳନ କରନ୍ତୁ ସିଧା ପ୍ରସାରଣ ଦେଖନ୍ତୁ ଏ ହେଉଛି ଆମର ରାମ ଭକ୍ତ ସମିତି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆମର ଅଯୋଧ୍ୟା ମୁଁ ବି ଯାଇଥିଲି ଯେଉଁ ସମୟରେ କି ଶ୍ରୀରାମଙ୍କ ସେ ତଲେଇ ତଳେ ବି ଥିଲେ ଆଜି ସୌଭାଗ୍ୟର ଦିନ ଶ୍ରୀରାମ ପଚିଶଟା ବାଇଶ ତାରିଖରେ କରାଯାଉଛି ତା ସହିତ ଆମର କେତେ ସୌଭାଗ୍ୟ ଅଷ୍ଟସମ୍ଭୁ ଗ୍ରାମବାସୀ ସହିତ ସମସ୍ତ ଭକ୍ତବୃନ୍ଦୁମାନଙ୍କର ବା ରାମ ଭକ୍ତମାନଙ୍କର ସୌଭାଗ୍ୟ ଆମ ପାଖକୁ ବାବା ଅଷ୍ଟସମ୍ଭବଙ୍କ ପାଖକୁ ଆସିଛି ନିମନ୍ତ୍ରଣ କି ସୌଭାଗ୍ୟ କି ଆନନ୍ଦମୟ ଦିନ ଆଉ ସମସ୍ତେ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ କରିବେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଲେ ଆମକୁ କହିଲେ ବାଇଶ ତାରିଖ ଦିନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହବ ସେଥିପାଇଁ କହିଲେ ଆମକୁ ବହୁତ ଖୁସି ଲାଗିଲା ଆମେ ସେ ଯାହା ଯାହା କହିଲେ ଆମେ ତାହା ପାଳନ କରିବୁ ସେଇଟା କହିହେବନି ପ୍ରକାଶ କରିହେବ ନାହିଁ କଥାରେ ଜାନୁଆରୀ ବାଇଶ ତାରିଖ ଦୁଇ ହଜାର ଚବିଶ ମସିହା ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଯାଉଅଛି ବଡ଼ ସୌଭାଗ୍ୟର ଦିନ ସାତଶହ ବର୍ଷର ସ୍ୱପ୍ନ ଆଜି ପୂର୍ଣ୍ଣ ହେବାକୁ ଯାଉଛି ଯେଉଁ ଭଗବାନ ମର୍ଯ୍ୟାଦା ପୁରୁଷ ଅନ୍ୟ ଏକ ମର୍ଯ୍ୟାଦା ଦେଇକି ଆଜି ମର୍ଯ୍ୟାଦା ପାଇଛନ୍ତି ତାଙ୍କଠୁ ଆମେ ଏତିକି ଶିଖିବା ଆମେ ଯେମିତି ସମସ୍ତଙ୍କୁ ମର୍ଯ୍ୟାଦା ଦେବା ସେଥିପାଇଁ ମର୍ଯ୍ୟାଦା ପାଇବା ସେଥିପାଇଁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା କରାଯାଉଅଛି ବାଇଶ ତାରିଖରେ ସମସ୍ତ ଗ୍ରାମବାସୀମାନଙ୍କୁ ଆମେ ଆଜି ପିପିଲି ବ୍ଲକ ତରଫରୁ ରାମ ରଥ ନେଇକି ଆସିଛୁ ଏଠାରେ ନିମନ୍ତ୍ରଣ ପତ୍ର ପ୍ରଭୁ ଅଷ୍ଟସମ୍ଭବ ମନ୍ଦିରରେ ଦେଲୁ ଏବଂ ସମସ୍ତଙ୍କୁ କହୁଛୁ ଏ ଗାଁରେ ସମସ୍ତେ ସେଇଦିନ ବାଇଶ ତାରିଖ ଦିନ ଘରେ ଘରେ ପୂର୍ଣ୍ଣ କୁମ୍ଭ ବସେଇବେ ଅରୁଆ ଅନ୍ନ ଖାଇବେ ଏବଂ ସନ୍ଧ୍ୟାବେଳେ ସମସ୍ତେ ପାଞ୍ଚରୁ ଅଧିକ ଦୀପ ପ୍ରଜ୍ବଳନ କରିବେ ତ ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ କୃପା ପାଇବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରୀତି ଅର୍ଥ ବୋଲାନନ୍ଦ ଏକବାର ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଭକ୍ତି ମୁକ୍ତି ଶାନ୍ତି ପ୍ରୀତି ପ୍ରଦାନ କରନ୍ତୁ ବୋଲାନନ୍ଦ ଏକ ଆମର ଜାନୁଆରୀ ବାଇଶ ତାରିଖରେ

শুদ্ধ শুদ্ধপোত অৱস্থাৰে আমিষ খাদ্য ছামিষ নিৰামিষ খাদ্য গ্ৰহণ কৰি ঘৰে আমাৰ যেতিয়া দীপাৱলী আমি পালন কৰোঁ ৰাম যেতিয়া যদি দূৰ ফেৰিছিলে আমাৰ যদি দীপাৱলী পালন কৰুছে সেইভাৱে সেইদিন ঘৰে দীপ জা কলচ স্থাপন কৰি ঘৰ কলচ স্থাপন কৰি দীপাৱলী পালন কৰিব আমি অনুৰোধ কৰোঁ আমি